ଆଚ୍ଛା ପିଲାମାନେ, ଆଜି ଆମେ ଆଉ ଏକ ନୂଆ ମଜାଳିଆ ଗପଟିଏ ଶୁଣିବା। ଗପଟିର ନାଁ ଢୋଲ। ଥରେ ମେଳାକୁ ଢୋଲ, ନାଗରା, ବଇଁଶୀ ଓ ଗିନି ଆସିଲେ। ସେମାନେ ଖୁସିରେ ବାଜିବାକୁ ଲାଗିଲେ। ନାଗରା ବାଜିଲା ଢମ୍ ଢମ୍ ଢମ୍, ବଇଁଶୀ ବାଜିଲା ପି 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 ପି, ଗିନି ବାଜିଲା ଛମାକ୍ ଛମ୍ ଛମାକ୍ ଛମ୍। ଏତିକି ବେଳେ ପିଲାଟିଏ ଢୋଲ ଉପରେ ପାଣି ଢାଳିଦେଲା। ତା ସ୍ୱର ବଦଳିଗଲା। ଢୋଲ ବାଜିଲା ଧପ୍ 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 ଧପ୍। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଢୋଲ ମନ ଦୁଃଖରେ ସେଠାରୁ ପଳାଇଗଲା। ସେ ପାହାଡ଼ ଉପରକୁ ଚଢ଼ିଗଲା। ଢୋଲର ପାଦ ଖସିଗଲା। ସେ ତଳକୁ ଖସିବାକୁ ଲାଗିଲା। ହଠାତ୍ ସେ ଢୋଲିଆର ପାଦ ତଳେ ଅଟକିଗଲା। ଢୋଲଟିଏ ପାଇ ଢୋଲିଆ ଖୁସି ହେଲା। ସେ ତା ଉପରେ ନୂଆ ଚମଡ଼ା ଲଗାଇଦେଲା। ଢୋଲକୁ ନ ପାଇ ତା ସାଥୀମାନେ ଦୁଃଖରେ ଥିଲେ। ଢୋଲ ନୂଆ ବେଶରେ ନାଗରା, ବଇଁଶୀ ଓ ଗିନି ପାଖକୁ ଆସିଲା। ସମସ୍ତେ ବହୁତ ଖୁସି ହେଲେ। ସେମାନେ ପଚାରିଲେ, ଢୋଲ ଭାଇ, ତୁମେ କୁଆଡ଼େ ଯାଇଥିଲ? ତୁମ ବିନା ଭଲ ଲାଗୁନଥିଲା। ସମସ୍ତେ ଏକାବେଳେ କହିଲେ, ଆଜିଠୁ ନା ଆମେ ସମସ୍ତେ ସାଥୀ ହୋଇ ରହିବା। ଏଥର ସବୁ ବାଜାତକ ଏକ ସାଥିରେ ବାଜି ଉଠିଲେ। ଲୋକମାନେ ଗୀତ ଗାଇଲେ, ଖୁସିରେ ନାଚିବାକୁ ଲାଗିଲେ। ଗପଟିଏ ଶୁଣିଲ, ବହୁତ ମଜା ଲାଗିଥିବ ନୁହେଁ? ଆଚ୍ଛା ପିଲାମାନେ, ଆଜି ଆମେ ଏହି ଗପରୁ କିଛି ନୂଆ ଶବ୍ଦ ଶିଖିଲେ। ସେ ଶବ୍ଦ ଗୁଡ଼ିକ ହେଲା ଢୋଲ, ନାଗରା, ବଇଁଶୀ, ଗିନି, ପାହାଡ଼, ଢୋଲିଆ, ପାଦ, ମେଳା, ସାଥୀ। ତୁମେମାନେ ଏହି ଶବ୍ଦ ଗୁଡ଼ିକୁ ତୁମ ଖାତାରେ ଲେଖ। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।